Hello guys, welcome to Gugu Channel. ଆସନ୍ତୁ ଆଜି ବୁଲି ଯିବା ବାଲିଯାତ୍ରା। ଦେଖନ୍ତୁ ଏଟା ହଉଛି ବାଲିଯାତ୍ରା ଏଣ୍ଟ୍ରି ଗେଟ୍। ଗୋଟେ ଢୋଲୁପିକି ବ୍ୟାଗ କିଣିଲି। ଏଥର ମୁଁ ବବୁଲ କିଣିଲି। ବହୁତ ସାରା ବବୁଲ କହି ବହୁତ ସାରା ଖେଳ ଷ୍ଟଲ୍ ଆଉ ଖାଇବା ଷ୍ଟଲ୍। ହଉ ଜିଆ ଏଠି ଆମେ ଗୋଟେ ଗାନ୍ଧୀଜୀ କି ଦେଖିବୁ କିନ୍ତୁ ସତ ନୁହଁ। ମୁଁ ଆସିଗଲି ଛୋଟ ଗାଈ ବସିବା ପାଇଁ। ମୋତେ ଭଲ ଡଙ୍ଗା ଗଲି ଦେଖିଲି କିନ୍ତୁ ପିଲାମାନଙ୍କ ପାଇଁ। ମୋତେ ମୁଁ କଟନ କ୍ୟାଣ୍ଡି ଖାଇ ବହୁତ टेस्टी थिला। ବହୁତ टेस्टी थिया। କେତେ ସାରା ସେଟା ଗୁବାଲା थिया। ବହୁତ ସାରା ବୁୟା ବୁଇ କହିକି ମୁଁ ଥକ